वंदई श्रीकृष्ण राधांक चरण वंदई श्रीकृष्ण हरि द्वापर जुगरे लीला करी से जे बोलाइले दई तारी गो सत्यवादी गोविंद राधा मोहन दुख दुरित पर मोर वचन सत्यवादी गोविंद राधा मोहन दुख दुरित पर मोर वचन सत्यवादी गोविंद राधा मोहन दुख दुरित पर मोर वचन सत्यवादी अच्छा मैं गोटे प्रश्न पचारि तार उत्तर दे पारिबो तो अच्छा कहले देखिए दिन राधा देवी जमुना को काहे कि जाइथिले कड़े जाइथिले आलो तुम जानो सी पूरा पानी आने को जाइथिले कथार कहले हूँ शिक्षा दिया गाल अच्छा से समय हटिया नगर श्रीकृष्ण कौटी थे कि घर मिलू कहले कदम गच मूल थे ओहो राधा आसिया बाट को चाह बसते यही समय कृष्णचंद्र उपलक्ष कर लिखिले गंजाम जिलार सुप्रसिद्ध कवि कवि सम्राट उपेन्द्र भंज चौपदी आज्ञा चंद्रमुखी कि रंगे ओफा होइतिलारे छिड़ा होइतिलारे चंद्रमुखी कि रंगे ओफा होइतिलारे छिड़ा होइतिलारे चंद्रमुखी कि रंगे सारंगनयनी सारंगगमनी सारंगनयनी सारंगगमनी सारी गोटिए पढ़ाउतिलारे चंद्रमुखी कि रंगे ओफा होइतिलारे छिड़ा होइतिलारे चंद्रमुखी कि रंगे अच्छा मैं चंद्रमुखी की रंगे उभा हुई थी रे सारंग नयनी सारंग गमनी चंद्रमुखी हूँ किए से माँ राधा देवी राधा देवी की रंग उभा हुई थी कि सारंग नयनी अर्थात सारंग गमनी अर्थात अर्थात हस्तिबा गजगामिनी राधे कि मृगलोचनी राधे गोटे सारी टा को पाठ पढ़ाऊ हाथ में कौन धरते ना खाली हाथ में पढ़ाऊ कौन धरते जानी कि एक गोटी कुसुम हार से एक गोटी कुसुम हार से फुलर हार बोले ताको बेनी भाग कर बोले ताको बेनी भाग कर सात भाग पाई असी मलारे पिला झुरी मलारे चंद्रमुखी कि रंगे उठा होई थिलारे छिड़ा होई थिलारे चंद्रमुखी कि रंगे एक गोटी कुसुम हार से फुलर हार धरिथिला नागरी बरसे चारि अक्षर मु बोइलि ताकु बेनी भाग कर अंत भाग पै रसिमल रे पिले झुरिमल रे हिमाई कवि कहउछनि राधा देवी हाथ रे गोटी फुलर हार धरिथिले हां धरिथिले ता ना होछ केत गोटी अक्षर मा चारि गोटी अक्षर चारि गोटी अक्षर हां कोन लो मा कानी ओरी तमरो दांडो कानी तमो बारी कानी तमो घर तमो इसा एडा कोनडा देखि काठीडा मारदी पुटडा बाहर पडल मा थाउ थाउ प्रकृत अर्थ को कौन आसो कह छुरी आसमि कहू मत दांडकानी बारिकानी बोलाऊ छुरी अना फूल को बेनिक दि भाग कले भाग के केते लेखे अक्षर पड़ा मा दुईटी लेखे अक्षर आद्य पट रहा छुरी प्रांत पट रहा पृष्ठ कहते हे राधे मु तुम प्रति रसी मरीगली मु तुम प्रति झुरी मरीगली मुझे अनालो लाज कर अनालो
ହେଲେ ରାଧା ରାଜି ହେବେନି, ରାଧା ରାଜି ହେବେନି, କୃଷ୍ଣ କଣ ଛାଡ଼ି ଦେବେ ଆଉ କୋଉଟେ କହିବେ ଲୋ ମୋର ନୁହ ନିଷ୍ଠୁର ମତି ରାଧେ ନିଷ୍ଠୁର ମତି ଅନୁସାରେ ରହିବି କତିରେ ତୋତା ସେମିତି ମୋର ନୁହ ନିଷ୍ଠୁର ମତି ରାଧେ ନିଷ୍ଠୁର ମତି ଅନୁସାରେ ରହିବି କତିରେ ତୋତା ସେମିତି ହରଣୀ ନୟନୀ ହେଳା କଲେ ପୁଣି ଚନ୍ଦ୍ରମୁଖୀ କି ରଙ୍ଗେ ଓପା ହୋଇଥିଲା ରେ ଛିଡ଼ା ହୋଇଥିଲା ରେ ଚନ୍ଦ୍ରମୁଖୀ କି ରଙ୍ଗେ ମୋର ନୁହ ନିଷ୍ଠୁର ମତି ରାଧେ ନିଷ୍ଠୁର ମତି ଅନୁସାରେ ରହିବି ଗତିରେ ତପା ସେମିତି ହରଣୀ ନୟନୀ ହେଳା କଲେ ପୁଣି ଭାଇ କୃଷ୍ଣ କହୁଛନ୍ତି ହେ ରାଧେ ମୋ ପ୍ରତି ଆଉ ନିଷ୍ଠୁର ମନୋଭାବ ପ୍ରତିପୋଷଣ କର ନାହିଁ ଅନୁସାରେ ରହିବି ଗତିରେ ତପା ସେ ନୀତି ଯଦି ତୁମେ କହିବ ଅନୁସାର ଯେ କି ଯଦି ତୁମେ କହିବ ତମ ପାଖରେ ଦାସ ହେଇକି ରହିବି ହରଣୀ ନୟନୀ ହେଳା କଲେ ପୁଣି ଭାଇ ରେ ହରଣୀ ନୟନୀ ରାଧେ ତୁମେ ଯଦି ମତେ ଚାହିଁବାରେ ତିଳେ ମାତ୍ର କି ଲବେ ମାତ୍ର ଯଦି ହେଳା କରିବ ତାହେଲେ ଆଦ୍ୟ ଭାଗ ଦିଅ ମୋର ଗଳାରେ ଛୁରୀ ନା ଫୁଲର ଆଦ୍ୟ ଭାଗରେ ଥିଲା କଣ ମା ଛୁରୀ ଆଣିକିରି ଗଳାରେ ଦବ ଏଇ ଛୁରୀ ଆଣିକିରି ଗଳାରେ ଦବୁ କଣ ହବ ଜାଣିଛୁ କଣ ହବ କାଟି ହେଇଗଲେ ରକ୍ତ ବାହାରିଲେ ମରିଗଲେ ମଶାଣି ନେଲେ ପୋଡ଼ା ହେଲେ ହାଡ଼ ଶୀତଳା ହେଲେ ସେ ନଡ଼ିଆ କିଏ ଖାଇବ ଭଗବାନ ତମନୁ ଦାନ୍ତ ଦେଇନି ଆଉ ତମକୁ ଦେଖେଇଲା ବେଳେ ଦାନ୍ତ ଦେଇଛି ହଁ ଦେଖ ଭଲକି ଦେଖ ଅଡିଏନ୍ସ ମାନେ ଆଉ ଶେଷ ପଦର କବି କଣ କହୁଛନ୍ତି ମୋର ନୁହ ନିଷ୍ଠୁର ମନ ରାଧେ ନିଷ୍ଠୁର ମନ ଆସିରେ ହେଲା ମଦନରେ ମୋ ପ୍ରାଣ ଧନ ମୋର ନୁହ ନିଷ୍ଠୁର ମନ ରାଧେ ନିଷ୍ଠୁର ମନ ଆସିରେ ହେଲା ମଦନରେ ମୋ ପ୍ରାଣ ଧନ ଆଦ୍ୟକ୍ଷରକୁ ପ୍ରାନ୍ତରେ ମିଶାଇ ଭାସିଗଲାରେ ଚନ୍ଦ୍ରମୁଖୀ କି ରଙ୍ଗେ ଓପା ହୋଇଥିଲା ରେ ଛିଡ଼ା ହୋଇଥିଲା ରେ ଚନ୍ଦ୍ରମୁଖୀ କି ରଙ୍ଗେ ହିମାଇ ଶେଷ ପଦର କବି କଣ କହୁଛନ୍ତି ମୋରେ ନୁହ ନିଷ୍ଠୁର ମନ ରାଧେ ନିଷ୍ଠୁର ମନ ଆଦ୍ୟକ୍ଷରକୁ ପ୍ରାନ୍ତରେ ମିଶାଇ କବି କଣ କହୁଛନ୍ତି ରେ ରାଧେ ମୋ ପ୍ରତି ଆଉ ନିଷ୍ଠୁର ମନୋଭାବ ପ୍ରତିପୋଷଣ କର ନାହିଁ ଆସେ ରିପୁ ହେଲା ମଦନ ରିପୁ ଅର୍ଥାତ କିଏ ସେ ଶତ୍ରୁ ହେଲାଣି ଆସିକି ମଦନ ଅର୍ଥାତ କନ୍ଦର୍ପ ଆସି ମୋ ଦେହରେ ପଞ୍ଚବାଣ ଘନ ଘନ ବିଧ କଲାଣି ଲୋ ମା ହେ ରାଧେ ତୁମେ ଦୟାକରି ରତିଦାନ କର ତଥାପି ରାଧା ଦେବୀ କଣ କହୁଛନ୍ତି ଆଦ୍ୟକ୍ଷରକୁ ପ୍ରାନ୍ତରେ ମିଶାଇ ସୂର୍ଯ୍ୟ ନା ଫୁଲର ଆଦ୍ୟକ୍ଷର କଣ ଥିଲା ମା ପ୍ରାନ୍ତ ଅକ୍ଷର କଣ ଆସିଲା ମା ଦିଟା ମିଶିଲେ କଣ ହେଲା ମା ଛୁ ନା ତଥାପି ରାଧା ଦେବୀ କହିଲେ ଛୁ ନା ବୋଲି ନା କଣ କୃଷ୍ଣଙ୍କୁ ଆଡ଼ କରିଦେଇ ତାଙ୍କୁ ଠେଲି ଦେଇ ଆଜି ରାଧା ଦେବୀ ଚାଲି ଯାଉଛନ୍ତି ତାଙ୍କ ଉଆସକୁ ଏଣେ କୃଷ୍ଣ ମଧ୍ୟ ମନବିସ୍ତାପ ହୋଇ ଚାଲି ଯାଇଛନ୍ତି ତାଙ୍କ ଉଆସକୁ ଏଇ ସମୟରେ କୃଷ୍ଣଙ୍କୁ ସିନା ଆଡ଼ କରିଦେଇ ଚାଲିଗଲେ କେବେ ହେଲେ ପୁରୁଷର ସ୍ପର୍ଶକୁ ନାରୀ କେବେ ହେଲେ ଭୁଲି ପାରିବ ଯୌବନରେ ଯୌବନ ପୁରୁଷ ଯୁବକ ପୁରୁଷ ଯଦି ସ୍ପର୍ଶ କରିଥିବ ଗୋଟିଏ ଶୈଶବ କନ୍ୟାକୁ କି ନାରୀକୁ ସେ କେବେ ହେଲେ ଭୁଲି ପାରିବନି ସେହି ବିରହ ଜ୍ୱାଳାରେ ରାଧା ଜଳି ଜଳି ଝୁରି ଝୁରି କଣ୍ଟା ହେଇଗଲେଣି ନା କଣ ସଢି ଗଲେଣି ନିଜ ଘର ଭିତରେ ନିଜକୁ ବନ୍ଦୀ କରି ରଖିଛନ୍ତି ମା ଆଉ ବାହାରକୁ ବାହାରୁ ନାହାନ୍ତି ଏଇ ବିଷୟ ଯେତେବେଳେ ଦୂତି ଦେଖିଲେ ସେ ଅତ୍ୟନ୍ତ ଭାବରେ ମ୍ରିୟମାଣ ହୋଇ ଏଇ ବିଷୟ ଏଇ ବାର୍ତ୍ତା ଦେବାକୁ ଯାଇଛନ୍ତି ଶ୍ରୀକୃଷ୍ଣଙ୍କୁ ହେ ଶ୍ରୀକୃଷ୍ଣ ତୁମେ ସେଦିନ ଯମୁନା କୂଳରେ ତାଙ୍କୁ କଣ କଲ କି ଜାଣି କି କିମିଆ କଲ କି ଯାଦୁମନ୍ତ୍ର କଲ ସିଏ ଆଉ ତାଙ୍କ ନିଜ ଅବସ୍ଥାରେ ନାହାନ୍ତି ତୁମେ ଯଦି ଶୀଘ୍ର ଯାଇ ତାଙ୍କୁ ଯଦି ଦେଖା ନ କରିବ ତାହେଲେ ସିଏ ପ୍ରାଣ ତ୍ୟାଗ କରିଦେବେ କୃଷ୍ଣ କହିଲେ ଲୀଳାମୟ ପୁରୁଷ ସେ ତ ଲୀଳା କରିବା ନାଟ୍ୟ ଗୋବର୍ଦ୍ଧନ ହଉଛନ୍ତି ସିଏ କହିଲେ ଆଚ୍ଛା ଏଇ କଥା ଆଜି ମୁଁ ନିଶ୍ଚିତ ରୂପେ ଯିବି ତୁମେ ଯାଇକି ରାଧାଙ୍କୁ କହିଥିବ ସେ ଆସି ରାଧାଙ୍କୁ ଅତ୍ୟନ୍ତ ଭାବରେ ସୁନ୍ଦର ଭାବେ ସଜସାଜ ସାଜସଜା କରି ଅଷ୍ଟ ସଖୀଙ୍କ ସହିତ ନିଜ ଗୃହରେ ଅଛନ୍ତି କିଏ ସେ ରାଧା ଦେବୀ ଅଛନ୍ତି ନିଃସ୍ୱାର୍ଥ ସମୟ ହେଲା କୃଷ୍ଣ ମଧ୍ୟ ଅତ୍ୟନ୍ତ ଭାବରେ ନିଜକୁ ସୁସଜ୍ଜିତ କରି ଆସି କୃଷ୍ଣଙ୍କ ରାଧାଙ୍କ ଦ୍ୱାର ମୁହଁରେ ଉପସ୍ଥିତ ଭିତରେ ଅଛନ୍ତି ରାଧା ଦେବୀ ବାହାରେ ଅଛନ୍ତି କୃଷ୍ଣ ମଝିରେ ରହିଗଲା ମା
ବାଟ କୃଷ୍ଣ କେମିତି ଡାକ ଦଉଛନ୍ତି ଜାଣିଛୁ କି କେମିତି ଯନ୍ତ୍ର କିଳାଣି ଭିଟାଲ ବିମା ଧରି ଡାକୁଛି କବାଟେ କର ମାରି ଯନ୍ତ୍ର କିଳାଣି ଭିଟାଲ ବିମା ଧରି ଡାକୁଛି କବାଟେ କର ମାରି ଯନ୍ତ୍ର କିଳାଣି ଭିଟାଲ ବିମା ଧରି ଡାକୁଛି କବାଟେ କର ମାରି ଯନ୍ତ୍ର କିଳାଣି ଭିଟାଲ ବିମା ଧରି ଡାକୁଛି କବାଟେ କର ମାରି ଯନ୍ତ୍ର କିଳାଣି ଭିଟାଲ ବିମା ଧରି ଡାକୁଛି କବାଟେ କର ମାରି ଆଚ୍ଛା ମ୍ୟାମ୍ ଯନ୍ତ୍ର କିଳାଣୀ ଫିଟାଲ ବିମା ଧରି କିଏ ଡାକୁଛି କବାଟେ କର ମାରି କିଏ ସେ କହୁଛି ମ୍ୟାମ୍ ମୁଁ କିଏ ସେ ଡାକୁଛି କହିବି ଆରେ କାମା ତୁରେ ଡାକୁଛି ମୁଁ କୁଞ୍ଜ ବିହାରୀ ମୁଁ ପୁରା ତୁମର ସେଇ କୁଞ୍ଜ ବିହାରୀ କାମରେ ଆତୁର ହୋଇକି ଡାକୁଛି ହେଲାନି କି ଆଉ ଗୋଟେ ନା କହିବି ରତି ରତି ଚିହ୍ନରା ମୁଇ ରାଧେ ମୁଁ ପୁରା ହଉଛି ପୁରା ତୁମର ସେଇ ଶ୍ୟାମ ଘନ କଣ ହେଲା ଶ୍ୟାମ ଘନ ଘନ ଅର୍ଥାତ ହଉଛି ମେଘ ମାନେ ଘନ ଆକାଶ ଚିହ୍ନ ଆଚ୍ଛା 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 ମାନେ ତୁମେ ଯଦି ମେଘ ଏଇ ଅଧରାତି ସମୟରେ ମୋ ପୁରରେ କଣ କରୁଛ ଯାଅ ଫେରି ଯାଅ ମାଧବ ଅଟଇଲ କିଶୋରୀ ମୋ ନାଁ ପୁରା ମାଧବ କଣ କଣ ମାଧବ ମାଧବ ବୈଶାଖ ମାସେ ଆସେ କିପରି ଗୋପ୍ରଦ ସୁନ୍ଦରୀ ନାରୀ ତ କିରି ଧାରି ମାଧବ ବୈଶାଖ ମାସେ ଆସେ କିପରି ଗୋପ୍ରଦ ସୁନ୍ଦରୀ ନାରୀ ତ କିରି ଧାରି ଗିରିଧର ତାମହି ଚକ୍ରଧର ବୋଲାଇ ଚକ୍ରଧର କୁଲାଳ ନିଶ୍ଚେ ମୋ କୃଷ୍ଣ ହୋଇ କଂସାରି ମୁଁ ଅଟଇ କଂସାରି କଂସା ପିକି ଯା ଫେରି ଯନ୍ତ୍ର କିରଣି ଭିଟାଲ ବିମା ଧରି କିଏ ଡାକୁଛି କବାଟେ କର ମାରି ଯନ୍ତ୍ର କିରଣି ଭିଟାଲ ବିମା ଧରି କିଏ ଡାକୁଛି କବାଟେ କର ମାରି ଯନ୍ତ୍ର କିରଣି ଭିଟାଲ ବିମା ଧରି କିଏ ଡାକୁଛି କବାଟେ କର ମାରି ଆଚ୍ଛା ମ୍ୟାମ୍ କଣ ହେଲା ମାଧବ ହଁ ପରା ମାଧବ ଅର୍ଥାତ ହଉଛି ମେଘ ମେଘ ତ ରାଧେ ମୁଁ ହଉଛି ପୁରା ଚକ୍ରଧାରୀ କଣ ହେଲା ଚକ୍ରଧାରୀ ଚକ୍ରଧାରୀ ହଉଛନ୍ତି ତ ଭଗବାନ ବିଷ୍ଣୁ ଆଚ୍ଛା ଆଚ୍ଛା ଯଦି ମୂର୍ଖ ଅର୍ଥରେ କହିବାକୁ ଗଲେ ଚକ୍ରଧାରୀ ଅର୍ଥାତ କୁମ୍ଭାର କେମିତି ସେ ଚକଟିକି ବୁଲେଇ ବୁଲେଇ ହାଣ୍ଡି ମାଠିଆ ତିଆରି କରେ ହାଣ୍ଡି ମାଠିଆ ତିଆରି କରେ ତେଣୁକରି ସେ ହଉଛି କୁମ୍ଭାର କୁମ୍ଭାର ତମେ ଯଦି କୁମ୍ଭାର ଏ ଅଧରାତି ସମୟରେ ମୋ ଉପରେ କଣ କରୁଛ ଚକ୍ରଧର କୁରାଳ ନିଶ୍ଚୟ ମୁଁ କୃଷ୍ଣ ହୋଇ ରେ ରାଧେ ମୁଁ ପୁରା ତୁମର ସେ ଶ୍ରୀକୃଷ୍ଣ କଣ ହେଲା କୃଷ୍ଣ ଏ ତ କୃଷ୍ଣ ପକ୍ଷ ନାହିଁ ଶୁକ୍ଳ ପକ୍ଷ ଆଚ୍ଛା ଆଚ୍ଛା ଶୁକ୍ଳ ପକ୍ଷରେ କୃଷ୍ଣ ପକ୍ଷ ଆସିବା କଥା ନାହିଁ ଆସିବା କଥା ନାହିଁ ତୁମେ ଯଦି ଶୁକ୍ଳ କୃଷ୍ଣ ପକ୍ଷ ଆର ମାସରେ ଆସିବ
ବର୍ତ୍ତମାନ କୃଷ୍ଣ ବିଚାର କଲେ ମୁଁ ମୋର ସେଇ ନିଜସ୍ୱ ନାଁକୁ କହିବି ଯେଉଁ କାର୍ଯ୍ୟକୁ ସମାପନ କରିବା ପାଇଁ ମୁଁ ଏ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଛି। ମୁଁ ପୁରା ହଉଛି ତୁମର ସେଇ କଂସାରୀ। ମୋର ଆଉ ଗୋଟେ ନାଁଟେ କହିବି, ଆରେ ବନମାଳୀ ମୋ ନା ମଲ ରାଜକୁମାରୀ, ବନମାଳୀ ମୋ ନା ମଲ ରାଜକୁମାରୀ, ବନମାଳୀ ଫୁଲ ତୋଳା ବଗିଚା ସିରି, ଭଗତଙ୍କ ପରାଣ ପ୍ରାଣ ଅଟେ ପବନ, ଯଶୋଦା ପ୍ରାଣ ଧନ ଧନ ସମ୍ପଦ ମାନ, ମୁଁ ପୀତାମ୍ବରୀ ଲୋ ମମନ ହାରି, ଯନ୍ତ୍ର କିରଣୀ ପିଟାଲ ବିମା ଧରି, ଯନ୍ତ୍ର କିରଣୀ ପିଟାଲ ବିମା ଧରି, ଯିଏ ଲାଗୁଛି କବାଟେ ଘର ମାରି, ଯନ୍ତ୍ର କିରଣୀ ପିଟାଲ ବିମା ଧରି, ଯିଏ ଲାଗୁଛି କବାଟେ ଘର ମାରି, ଯନ୍ତ୍ର କିରଣୀ ପିଟାଲ ବିମା ଧରି। ମୁଁ ପୁରା ତୁମର ବନମାଳୀ। ବନମାଳୀ ବନମାଳୀ ମୁଁ ବନମାଳୀ ଫୁଲ ତୋଳା ବଗିଚା ସିରି। କେମିତି କଂସ ରାଜାଙ୍କର ଯୋଉ ବଗିଚାଟି ଥିଲା ତାର ଯିଏ ରକ୍ଷଣ ବେକ୍ଷଣ କରୁଥିଲା ତା ନାଁ ହେଲା ବନମାଳୀ। ବନମାଳୀ ତମେ ଯଦି ବନମାଳୀ ଏ ଅର୍ଥନୀତି ସମୟରେ ମୋ ଉପରେ କଣ କରୁଛ? ମୁଁ ତ କାଇଁ ଫୁଲ ମଗେଇନି। ମଗେଇନ ନା? ହେଲେ ଏ ନାଁଟା ହେଲେ ହେଲାନି। ହେଲାନି ରାଧେ, ମୁଁ ପୁରା ହଉଛି ଭକ୍ତ ମାନଙ୍କର ପ୍ରାଣ। କଣ ଭକ୍ତ ମାନଙ୍କର ପ୍ରାଣ? ପ୍ରାଣ ଅଟେ ପବନ। କେମିତି ବା ଆମେ ଯେ ନିଶ୍ୱାସ ପ୍ରଶ୍ୱାସ ନଉଛେ, ପବନ ନଥିଲେ ତ ଆମେ ନେଇପାରିବା ନାହିଁ, ନିଶ୍ୱାସ ପ୍ରଶ୍ୱାସ ନେଇପାରିବା ନାହିଁ ନା। ହେଲେ ଭକ୍ତ ମାନଙ୍କର ପ୍ରାଣ ହଉଛି ପବନ। ପବନ ତୁମେ ଯଦି ପବନ ଦେବତା ଏ ଅଧରାତି ସମୟରେ ମୋ ଉପରେ କଣ କାମ ତୁମର? ଯାଅ ଫେରି ଯାଅ। ହେଲେ ଏ ନାଁଟା ହେଲେ ମନେ ପାଇଲେନି ନା? ରେ ରାଧେ, ମୁଁ ପୁରା ହଉଛି ଯଶୋଦା ପ୍ରାଣ ଧନ ଧନ ସମ୍ପତି ମାନ। କେମିତି ବା ରାଧେ, ମୁଁ ହଉଛି ପୁରା ତୁମର ପୀତାମ୍ବରୀ। ରଙ୍ଗଣୀ ଆଣିଛି ସାଜିବାକୁ କବରି, ରଙ୍ଗଣୀ ତନ୍ତ ଧରା ଜାଣି କରଟା ପରା, ତୁମେ ତ ଅଟ ସେହି ଯମୁନା ପୀର ଧରା, କି ଯନ୍ତ୍ର କରିଥିଲ ବିଚାରି, ଯନ୍ତ୍ର କିରଣୀ ଫିଟାଲ ବିମା ଧରି, ଯନ୍ତ୍ର କିରଣୀ ଫିଟାଲ ବିମା ଧରି, ଯିଏ ଡାକୁଛି କବାଟେ କର ମାରି, ଯନ୍ତ୍ର କିରଣୀ ଫିଟାଲ କଣ ହେଲା ରାଧେ? ପୀତାମ୍ବରୀ ବସ୍ତ୍ର କିସ ହେବ ମୋହରି? ଅମ୍ବରୀ ଅର୍ଥ ହଉଛି ବସ୍ତ୍ର। ବସ୍ତ୍ର ମାନେ ହଳଦିଆ ଲଗା ତ ମୋର କିଛି ଦରକାର ନାହିଁ। ଦରକାର ନାହିଁ। ତୁମେ ଯଦି ହଳଦିଆ ଲଗା ନେଇ ଆସିଛ ଅଧରାତି ସମୟରେ ମୋ ଉପରେ କଣ କରୁଛ? ଯାଅ ଫେରି ଯାଅ। ଏ ନାଁଟା ହେଲେ ହେଲାନି ନା? ରଙ୍ଗଣୀ ଆଣିଛି ସାଜିବାକୁ କବରି। ରେ ରାଧେ, ତୁମେ ଯୋଉ ମୋ ପାଇଁ ଯୋଉ ସଜ ସାଜ ହେଇକି ବସିଛ, ତୁମେ ଯୋଉ କବରି କି ଖୋସାଟି ବାନ୍ଧିଛ, ସେଥିରେ ବାନ୍ଧିବା ପାଇଁ ମୁଁ ବିଭିନ୍ନ ପ୍ରକାର ସୁବାସିତ ଫୁଲ ନେଇକି ଆସିଛି। ରଙ୍ଗଣୀ ଅର୍ଥ ତ ଫୁଲ ନେଇକି ଆସିଲ ତମ ପାଇଁ। ରଙ୍ଗଣୀ ତ ହଉଛି ତନ୍ତ ଧରା। କେମିତି ବା ତନ୍ତରେ ଯିଏ ଲୁଗା ବୁଣୁଛି ସେମାନେ ହଉଛନ୍ତି ରଙ୍ଗଣୀ। ଓ ସେମାନେ ହଉଛନ୍ତି ରଙ୍ଗଣୀ ଜାତି। ତୁମେ ଯଦି ରଙ୍ଗଣୀ ଏ ଅଧରାତି ସମୟରେ ମୋ ପୁରରେ କଣ କରୁଛ? ମୁଁ ତ କିଛି ବସ୍ତ୍ର ମଗେଇନି। ଫେରି ଯାଅ। ରେ ରାଧେ, ବର୍ତ୍ତମାନ ମୁଁ ବୁଝିଗଲି ତୁମେ ସବୁ ଜାଣିଶୁଣି ମୋ ସହିତ ଟାପରା କରୁଛ, ବୁଝିଲ? ତମେ କଣ ଜାଣିପାରୁନ ମୁଁ କିଏ? ଜାଣିଗଲିଣି ଜାଣିଗଲିଣି। କିଏ କହିଲେ ଦେଖିବା ମୁଁ? ତମେ ହଉଛ ସେଇ ଯମୁନା ତଟିଆ ହଟିଆ ନାଗର ଶ୍ରୀକୃଷ୍ଣ। ଏଥର ଜାଣିଲ ତ? ଆଉ ଏତେ ସମୟ ହେଲା କାହିଁକି ତୁମେ ମୋ ସହିତ କପଟ କରୁଥିଲ? ଏହି ପ୍ରକାର ବାର୍ତ୍ତାଳାପ ଭିତରେ ସାଙ୍ଗରେ ଦୂତି ଥିଲେ ଏବଂ ଅଷ୍ଟସଖୀ ଥିଲେ, ରାଧାକୃଷ୍ଣଙ୍କର ମିଳନକୁ କଲେ କରେଇଲେ ଏବଂ ଅତ୍ୟନ୍ତ ପ୍ରସନ୍ନତ ହୋଇ ସେଇଦିନ ରାତି ଉଜାଗର କଟିଗଲା। ରାଧାକୃଷ୍ଣଙ୍କର ମିଳନକୁ ଦେଖି ଦେଖି ନା କ'ଣ ଆଜିର ଏହି କାର୍ଯ୍ୟକ୍ରମରେ ମଧ୍ୟ ସେଇ ରାଧାକୃଷ୍ଣଙ୍କର ପାଦଯୁଗଳକୁ ଚିନ୍ତନ କରି ଆମେ ଆଜି ଏଠାରୁ ବିଦାୟ ନେବେ। ମା ଆଜି ହରିବଲ ଦେଇ ସମସ୍ତେ ଏକ ମନରେ ଉଠା।
দিনে দেখিব কালা গুরু কি নাট ଲୋକଗୀତ ଏବଂ ଲୋକନୃତ୍ୟର ଗନ୍ତାଘର ହେଉଛି ଓଡ଼ିଶା। ସେହିଭଳି କିଛି ଲୋକକଳାକୁ ନେଇ ଆମେ ପୁଣି ଆସିବୁ ଆମର ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।